ସମ୍ବଲପୁର ଜିଲ୍ଲା ଚୁଚମରା ବ୍ଲକ ଝାଙ୍କରପାଲି ପଞ୍ଚାୟତରେ କିଡ଼ନୀ ରୋଗୀଙ୍କର ସଂଖ୍ୟା ଦିନକେ ଦିନ ବଢ଼ବାକେ ଲାଗିଛି। ପଞ୍ଚାୟତର ଚାରିଟା ଗାଁରେ ଗଲା ପାଞ୍ଚ ବର୍ଷର ଭିତରେ 33 ଜଣଙ୍କର ମରଣ ଆର 19 ଜଣ ଆକ୍ରାନ୍ତ ହେଲେନ। ସମ୍କନୁ ଆଶ୍ଚର୍ଯ୍ୟର କଥା, ଏତେ ଲୋକଙ୍କର ଆକ୍ରାନ୍ତ ଆର୍ ମରଣ ପରେ ଭିଲ୍ ଦିନେ ବି ରୋଗର କାରଣ ଜାଣିବାକେ ସ୍ୱାସ୍ଥ୍ୟ ବିଭାଗ ଥରେ ବି ଗାଁମାନଙ୍କେ ଆଇ ନେଇଥିବାର ଅଭିଯୋଗ କରିଛନ୍ ଲୋକମାନେ। ଦେଖୁନି ରିପୋର୍ଟ। ସମ୍ବଲପୁରରେ କଲବଲ କରୁଛି କିଡ଼ନୀ ରୋଗ। ପାଞ୍ଚ ବର୍ଷର ଭିତରେ 33 ଜଣଙ୍କର ମରଣ, 19 ଜଣ ଆକ୍ରାନ୍ତ। ଗାଁରେ ରହିବାକେ ଡରଲେ ନ ଲୁକେ, ରୋଗର କାରଣ ଭିଲ୍ ନାଇଁ ଖୋଜବାର ସ୍ୱାସ୍ଥ୍ୟ ବିଭାଗ। ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଆର୍ ସମ୍ବଲପୁରରେ ବଢ଼ୁଥିବାର କିଡ଼ନୀ ରୋଗ ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେ ପଦାନେ ପକେଇଛି। କିଡ଼ନୀ ରୋଗ ଲାଗି ଦିନକେ ଦିନ ମୃତ୍ୟୁ ସଂଖ୍ୟା ବଢ଼ୁଥିବାର ବେଲ୍କେ ଆକ୍ରାନ୍ତ ବି ବନେ ଲୋକେଲେନ। କିଡ଼ନୀ ରୋଗ ପିଛା ଛାଡ଼ୁ ନାଇଥିବା ଲାଗି ଗାଁ ଲୋକମାନେ ଗାଁ ଛାଡ଼ବାକେ ବଇଲେନ। ସମ୍ବଲପୁର ଜିଲ୍ଲା ଜୁଜୁମରା ବ୍ଲକ ଝାଙ୍କରପାଲି ପଞ୍ଚାୟତରେ କିଡ଼ନୀ ରୋଗୀଙ୍କର ସଂଖ୍ୟା ବଢ଼ବାକେ ଲାଗିଛି। ପଞ୍ଚାୟତର ଚାରିଟା ଗାଁରେ ଗଲା ପାଞ୍ଚ ବର୍ଷର ଭିତରେ 33 ଜଣଙ୍କର ମରଣ ଆର 19 ଜଣ ଆକ୍ରାନ୍ତ ହେଲେନ। ଗୌରଗଠ ଗାଁରେ 9 ଜଣ କିଡ଼ନୀ ରୋଗ ଖରାପ ହୋଇଥିବାର ବେଳକେ 10 ଜଣ ଆକ୍ରାନ୍ତ ଅଛନ୍। ସେନ୍ତା ଆଷାଢ଼ୁପଡ଼ା ଗାଁରେ 4 ଜଣଙ୍କର ମରଣ ଆର 5 ଜଣ ଆକ୍ରାନ୍ତ ଥିବାର ବେଳକେ ସାଧୁପଡ଼ା ଗାଁରେ 20 ଜଣଙ୍କର ମରଣ ଆର 4 ଜଣ ସଂକ୍ରମିତ ଅଛନ୍। ସମ୍କନୁ ଆଶ୍ଚର୍ଯ୍ୟର କଥା, ଏତେ ଲୋକଙ୍କର ଆକ୍ରାନ୍ତ ଆର୍ ମରଣ ପରେ ଭିଲ୍ ଦିନେ ବି ରୋଗର କାରଣ ଜାଣିବାକେ ସ୍ୱାସ୍ଥ୍ୟ ବିଭାଗ ଗାଁମାନଙ୍କେ ଆଇ ନେଇଥିବାର ଅଭିଯୋଗ ହୋଇଛି। ମରୁଛନ୍ ଯେନ୍ଟା ମାନେ ଡାକ୍ତରକେ ଗଲେ ବି କିଡ଼ନୀ ବୋଇଲେ ଡାଇଲିସିସ୍ କରୁଁ ବୋଲୁଛନ୍, ଡାଇଲିସିସ୍ କଲେ ଆର୍ ନାଇଁ ଠରିବାର୍, ଘରକେ ଆଣିକିରି ବି ଦିନାଦୁ ଭଲ ରହୁଛନ୍ ଆର୍ ଫେର୍ ଇଏ ହେଇଯାଉଛନ୍, ମରିଯାଉଛନ୍। ଇନ ଜାଗାକେ ଯୋଗେଇକିରି ରହିମୁ ବୋଲେ କାଁ କର୍ମୁ, ସବେ ମରିଯିବେ ହଜିବେ, କିଏ ରହେବାର୍, କିଏ ସେ ଘରେ ଇଏ କର୍ବା, ବେମାର ଦେଖ୍ବାର୍ କିଏ ଆଏବା ଆଜ୍ଞା। ଆମେ ତ ନେଉଛୁଁ ଟଙ୍କା ପଇସା ଖଞ୍ଜିକିରି ଦୁଲାଭାର କରିକିରି, ରୋଡ଼ ରାସ୍ତା ବି ନାଇଁ। ଇଟା ଇଟା ଆଜ୍ଞା ସରକାର ଆଜ୍ଞା ଯେନ୍ ଦେଖୁଛନ୍ ଆଜ୍ଞା, ବନ୍ଧ ଖୁଣ୍ଟା ଟିକେ ନାଇଁ, ହେ କୁଆଁର ପାନ ଖାଇଲେ ମଲୁଁ, ହେ ସୁଲାର ପାନ ଖାଇଲେ ମଲୁଁ, କେନ୍ ପ୍ରକାର ସେ ଛୁଆମାନେ ତ ମରିଗଲେନ ଜନ ଜନଟା, ଆମେ ଥିଲେ ଇନ କାଁ ଲାଭ ଦେବା। ଇର ବଛର ଦୁଇ ହେଲାନ ଏନ୍ତା ହଉଛି, ସବୁ ଖରାପ ହେଇଗଲେନ, ନାଇଁ ରହୁ ବୋଲୁଁ, ଘର ଛାଡ଼ି ଦେଇକରି ପଲାଲିନ। ଅଧା କେତେ ଲୋକ ପଲାଲିନ ପଲାଲିନ ଦୁଇ ତିନ ଘର, କାଁ ହିଁ ଜାଣିବ କାଁ ଏନ୍ତା ହିସାବ ଏନ୍ତା ହଉଛି ଯେ ଜାଣି ଜଣା ନେଇ ପଡ଼ବା ଆମେ ଜାଣି। ଗୌରଗଠା ଗାଁରେ ରୋଗ ଡରେ 5ଟା ପରିବାର ଗାଁ ଛାଡ଼ିଲେନ। ସିଆଡ଼େ କିଡ଼ନୀ ରୋଗ କାଇଁ ଯେ ହେଉଛେ, କାରଣ କାଣା, ଇହାଦେ ତକ୍ ଜିଲ୍ଲା ପ୍ରଶାସନ ଜାଣି ନେପାରିଲା। 2019 ମସିହାନେ ଇନେକି ଜାତୀୟ ମାନବାଧିକାର ପାଖେ ଅଭିଯୋଗ ହେବାନୁ ପାଇନ ନମୁନା ଆଣିକିନା ଭୀମସାର ଆର୍ ଏସ୍ସିବି ମେଡ଼ିକାଲର ଗୋଟେ ଟିମ୍ ଯାଞ୍ଚ କରିଥିଲେ। ପାଇନରୁ ସଂକ୍ରମିତ ହେଉନେଇଥିବା ରିପୋର୍ଟ ନେଇ ଦେଇଥିଲେ। ସିଆଡ଼େ ଆଇବା ସୋମବାର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଗୋଟେ ଟିମ୍ ଗାଁମାନଙ୍କେ ପହଞ୍ଚିକିନା ଯାଞ୍ଚ କରବା। ଇ କିଡ଼ନୀ ପ୍ରୋବ୍ଲେମ୍ ବାରବାର ହେଉଛେ ବେଲେ ଆର୍ କାଁ କର୍ମା ଆଜ୍ଞା, ହେଥିର୍ଲାଗି ପଲାବାର୍ ପଡ଼ୁଛେ, ଛୁଆ ପିଲା ସଙ୍କଲବାର୍ ଅଲଗା ରହିବାର୍ ପଡ଼ୁଛେ। ଇଟା 5-6 ବର୍ଷ ହେଇଗଲାନ, ହଁ ବହୁତ ଲୋକ ମରୁଛନ୍, ମାସ ଭର୍ନା ନାଇଁ ହେବାର୍ ମରୁଛନ୍, ହଁ ଗୁଟେ ଯୋଡ଼େ ଯେନ୍ତା ହେଲେ ମରୁଛନ୍, ହଁ କିଡ଼ନୀ ହେଲେ ମାନେ ଆର୍ ନାଇଁ ବଞ୍ଚବାର୍। 6-7 ବର୍ଷର ହେଇଗଲାନ, 8-10 ଲୋକ ମରିଗଲେନ, ଆଉ 6-7 ଲୋକ ଫେର୍ ଭିଲ୍ ବେମାରରେ ଅଛନ୍। ଆଉ ଆମର୍ ଇ ପାଖେ ଗୌର ବାବୁପାଲି ଗୌର ଗୋଟ ଆମର୍ ଇ ପାଖେ ଅଛେ କଣ୍ଟାର ସେ ମୁଡ଼େ, ସେମାନଙ୍କର ଗାଁରେ ହେନ୍ତା 10-12 ଲୋକ ମରିଗଲେନ, ସେମାନେ ଅଧା ଗାଁ ଛାଡ଼ିକରି ପଲେଇ ଗଲେନ। ଆମର୍ ଗାଁ ଥି ଭିଲ୍ ଇ ଅସୁବିଧା ଲାଗି ରହୁଛେ, ଆମ୍ଭେ ଭିଲ୍ ପଲାବାର୍ ଲାଗି ସବୁ ଚେଷ୍ଟା କଲୁନ ଯେ ଆମ୍ଭେ ଭିଲ୍ କେନ୍ତି ଆମ୍ଭେ ଯିମୁ ବୋଲିକରି ଆମ୍ଭେ ଭି ଚିନ୍ତା କଲୁନ। ଇ ବଛର କ ତ 4ଟା ଗଲେନ ମଲେନ, ଆଉ ଫେର୍ ହଁ ଇ ବଛର ଗଲେନ 4ଟା, ଆଉ ଆମେ ଅଛେନ୍ 2ଟା ଅଛୁ କିଡ଼ନୀ ପେସେଣ୍ଟ। ମତେ ହେଇଛେ, ମତେ 4 ପଏଣ୍ଟ ବଢ଼ିଥିଲା ଯେ ଅଛେ, ଗୋଟେ ପଏଣ୍ଟ କମଲାନ, ମତେ 35। ଗୋଟେ ପାର୍ଟିକୁଲାର ଜାଗା ଲାଗି ଯଦି ଅସୁବିଧା ହଉଛି ଆଉ ଜାଗା ଛାଡ଼ବାକୁ ପଡ଼ୁଛି, ଏଇ ଲୋକ ଯିବାକୁ ଚାହାନ୍ତି ନାହିଁ କି ଯିବା କଥା ବି ନୁହେଁ। ଯଦି ଏତେ ବିଷାକ୍ତ ତାହେଲେ ତାର ରିମେଡି କଲେ ଯାଇକି ସେଠି ରହିହବ, କିନ୍ତୁ ସେଇଟା ଆଗରୁ ଯୋଉ ମାନେ ଇଭେନ୍ ହିମସାର ଆଉ ଏସ୍ସିବି ଦୁଇ ମେଡିକାଲ କଲେଜର ମାନେ ପାଥୋଲୋଜି ଆଉ ଏସ୍ପିଏମ୍ ବାଲା ଆସିକିରି ଇନ୍ଭେଷ୍ଟିଗେସନ୍ କରିଥିଲେ, ଏଟା ହ୍ୟୁମାନ୍ ରାଇଟ୍ କମିଶନ୍ ବି ଇନ୍ଭେଷ୍ଟିଗେଟ୍ କରିଥିଲେ, ସେଥିରେ ବି ଇନ୍ଫର୍ମେସନ୍ ମାଗିଥିଲେ, ଏଟା ସେମିତି କିଛି ମାନେ ଇଏ ପାଣି ଦୂଷିତ ଲାଗି ନୁହେଁ, ଆଉ ଅନ୍ୟ ରିଜନ୍ରୁ ସେମାନେ ଦେଖେଇଥିଲେ ସେଟା, କିନ୍ତୁ ପାର୍ଟିକୁଲାରଟା ସେ ପୁରୁଣା ଦେଖିଲେ ପୁଣି ଆଉ ଥରେ ଆମେ ଦେଖିବୁ। କିଡ଼ନୀ ରୋଗ ଗୋଟେ ପରେ ଗୋଟେ ଲୋକଙ୍କର ଜୀବନ ନେଉଛେ,
काई जे गा मान के किडनी रोग हेउचे इ बाबद ने स्वास्थ्य विभाग एबे तक जानि ने पल्ला केबे स्वास्थ्य विभाग यु सब जांच करी कि गा लुकों को आके रोग नु बचाबा देखबा के बाकी रहला। समलपुर नु कैमरा पर्सन रोहित सिंह कर संगे मलय भुईं का रिपोर्ट अर्गस न्यूज।